ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା କଳା ଚଣା ବା ନାଗ ଚଣାର ରେସିପି। ବହୁତ ସହଜ ଓ ଟେଷ୍ଟି ରେସିପି। ନମସ୍କାର, ଅନୁରତା କୁକିଂ ଶୋରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚଣାକୁ ମୁଁ ଭଲ ଭାବରେ ଧୋଇକି ରାତି ଯାକ ବତୁରେଇ ଦେଇଛି। ସାଥିରେ 2ଟା ଲଙ୍କା ଆଉ 2ଟା ପିଆଜକୁ ନେଇ ମୁଁ ତା'ର କାଠୁଆ ହିସାବରେ ପେଷ୍ଟ କରିନେବି। ସେଥିରେ 1 ଚାମଚ ଧନିଆ ଆଉ 1 ଚାମଚ ଜିରା ଦେଇଦେଇଛି। ଦେଖନ୍ତୁ, ବିନା ପାଣିରେ ତା'ର ପେଷ୍ଟ କରିନେଇଛି। ସେଇ ଜାର୍ରେ 2ଟା ଟମାଟୋ, ଅଳ୍ପ ଅଦା ଆଉ ଅଳ୍ପ ରସୁଣ ଦେଇକି ତାକୁ ମଧ୍ୟ ପେଷ୍ଟ କରିନେବା। ଦେଖନ୍ତୁ, ତା'ର ପେଷ୍ଟ ହେଇଗଲା। ସବୁଯାକ ଜିନିଷରେ ମୁଁ ଏଥିରେ କେଉଁଥିରେ ପାଣି ମିକ୍ସ କରିନି। ଆଗରୁ ବନେଇଥିବା ମସଲାରେ ଅଳ୍ପ ଚାଉଳ ଚୁନା ପକାଇ ଦେଇଛି ଆଉ ଅଳ୍ପ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଆଉ ସାଥିରେ ମୁଁ ନର୍ମାଲ୍ ଚିକେନ୍ ମସଲା ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ହିସାବରେ ଯେକୌଣସି ମସଲା ମଧ୍ୟ ଆପଣ ନେଇପାରିବେ। ଏଥିରେ ମଧ୍ୟ ଆମେ ପାଣି ପକାଇବାନି। ବିନା ଟାଣୁଆ ଟାଣୁଆ କରିକି ତାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି ଆମେ ତା'ର ବଲ୍ସ ବନେଇ ପାରିବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ସେ ମିକ୍ସ କରୁଛି, କେମିତି ଟାଣ ଆଉ କାଠୁଆ ହେଇଛି। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇକି କିଛି ସମୟ ରଖିଦେବି। ମୁଁ ଗ୍ୟାସ୍ ଚୁଲାରେ ଗୋଟେ କଢ଼େଇ ବସାଇ ନେଇଛି ଆଉ ସେଥିରେ 2 ଚାମଚ ସୋରିଷ ତେଲ ମୁଁ ଦେଇଦେଇଛି। ସାଥିରେ ଅଳ୍ପ ସୋରିଷ, ଅଳ୍ପ ଜିରା ଆଉ ଅଳ୍ପ କଳା ଜିରା ମୁଁ ଏଥିରେ ପକାଇ ଦେଇଛି। ଆପଣ ଯଦି ଚାହିଁଲେ ପକାଇ ପାରିବେ କଳା ଜିରା, ମୋତେ ସ୍କିପ୍ କରିପାରିବେ। ଆଉ ସାଥିରେ ଗୋଟିଏ ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା ଆଉ 2ଟା ବଡ଼ ପିଆଜକୁ ମୁଁ ଚପିଂରେ କାଟି ନେଇଥିଲି। ତାକୁ ପକାଇ କିଛି ସମୟ ଭଲ ଭାବରେ ଭାଜିଦେବା। ଆଉ ସେଥିରେ ଅଳ୍ପ କରି ଲିଭ୍ସ ନେଇଛି, ତାକୁ ମଧ୍ୟ ପକାଇଦେବା। ଆଉ ଶୀଘ୍ର ଭାଜିବା ପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ଲୁଣ ପକାଇଲେ ପିଆଜ ଜଲ୍ଦି ଭାଜି ହେଇଯାଇଥାଏ। ବର୍ତ୍ତମାନ ଭାଜି ସାରିଲେ ମୁଁ ବନେଇଥିବା ଟମାଟୋ ପିଉରିକୁ ମୁଁ ପକାଇ ଦେଇଛି, ଯେଉଁଟା ଅଦା ଆଉ ରସୁଣରେ ଯାହା ପେଷ୍ଟ ବନା ହେଇଥିଲା। ତାହିଁରେ ଅଳ୍ପ ପାଣି ଦେଇକି ସେ ମସଲାରେ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆବଶ୍ୟକ ହିସାବରେ ଆପଣ ଏଥିରେ ଯେକୌଣସି ମସଲା ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ପାଣି ଶୁଖି ଆସିଲାଣି ଆଉ ଭଲ ଭାବରେ କଷି ହେଇଯାଇଛି। ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି ଆଉ ଅଳ୍ପ ଗରମ ମସଲା ମୁଁ ଏଥିରେ ପକାଇ ଦେଇଛି। ଆପଣ ଚାହିଁଲେ ଆକୁ ଗରମ ମସଲାକୁ ଲାଷ୍ଟରେ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଷ୍ଟାର୍ଟିଂରେ ଆକୁ ପକାଇ ଦେଇଛି। ଆଉ 1 କପ୍ ମୁଁ ଦହି ନେଇଛି। ତାକୁ ଦହିକୁ ଭଲ ଭାବରେ ମୁଁ ଫେଣ୍ଟି ଦେଇଛି। ଦହି ପକାଇଲେ ଗ୍ରେଭିଟା ଭଲ କ୍ରିମିନେସ୍ ଆସେ ଆଉ ଭଲ ଟେଷ୍ଟି ଲାଗିଥାଏ। ଗ୍ୟାସ୍କୁ ସିମ୍ କରିକି ଦହି ପକାଇବେ। ଆଉ କିଛି ସମୟ ଘୋଡ଼େଇ ମୁଁ ଛାଡ଼ି ଦେଇଛି। ଏପଟେ ଦେଖିବା, ଆମର ଚକୁଟା ହେଇଥିବା ଚଣା ମୁଗ ବଢ଼ିଆ ଭାବରେ ଫୁଲି ଯାଇଛି। ତାକୁ ଆମେ ଏମିତି ଗୋଲ ଗୋଲ ତା'ର ସେ ବଲ୍ସ ଟାଇପ୍ର ବନେଇବା। ଆପଣଙ୍କୁ ଯେକୌଣସି ସେପ୍ ପସନ୍ଦ ହେଉଛି, ଆପଣ ସେ ଷ୍ଟାଇଲ୍ର ବନେଇ ପାରିବେ। ମୁଁ ଏମିତି ଏ ଯାକ ଗୁଡ଼ାକୁ ସବୁକୁ ଏମିତି ବଲ୍ସ ବନେଇକି ରଖିଦେଇଛି। ଦେଖିବା, ମସଲା ଆମର ଏପଟେ ଫୁଟି ଆସିଲାଣି। ତାକୁ ଆଉ ଟିକେ ଭଲସେ ମିକ୍ସ କରିଦେବା। ମୁଁ ଏ ମଝିରେ 1 ଗ୍ଲାସ୍ ପାଣି ପକାଇଥିଲି, ଆପଣଙ୍କୁ ମୁଁ ଦେଖାଇ ପାରିନି। ଆପଣ ମଧ୍ୟ 1 ଗ୍ଲାସ୍ ପାଣି ପକାଇବେ, ଆବଶ୍ୟକ ହିସାବରେ ପାଣି ଦେବେ। ଏଥିରେ ଆମେ ସବୁ ବଲ୍ସ ଯାକ ପକାଇଦେବା। ଏମିତି ଫୁଟୁଥିବ ଯେତେବେଳେ ପାଣି, ଆପଣ ସେଇ ଟାଇମ୍ରେ ହିଁ ପକାଇବେ। ପକାଇଲେ ଏଇ ବଲ୍ସ ଗୁଡ଼ାକ ବଡ଼ ବଡ଼ ହେଇକି ଫୁଲି ଆସିବ। ମୁଁ ଏମିତି ପକାଇକି ତାକୁ ଏବେ କଭର୍ କରିକି ଛାଡ଼ିଦେବି ଆଉ ଭଲ ଭାବରେ ଫୁଟିଯିବା ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଏହି ଟାଇମ୍ରେ ଯଦି ଆବଶ୍ୟକ ହେଉଛି, ତାହେଲେ ଆପଣ ଏଥିରେ ଗରମ ପାଣି ରଖିଦେବେ, ଆପଣ ପକାଇବେ। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, କେତେ ବଢ଼ିଆ ଆକାରରେ ହେଇସାରିଛି। ଏଥିରେ ଅଳ୍ପ ଧନିଆ ପତ୍ର ପକାଇଦେବି। ଆଉ ଏଠି ମୁଁ 1 ଚାମଚ ମ୍ୟାଗି ମସଲା ନେଇଛି। ଆପଣ ଯଦି ଚାହିଁଲେ ପକାଇ ପାରିବେ, ବରଂ ପକାଇଲେ ତା'ର ଟେଷ୍ଟଟା ବଢ଼ିଆ ଆସିଥାଏ। ମ୍ୟାଗି ମସଲା ପକାଇକି ଆଉ କିଛି ସମୟ ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆରେ ଆସିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରିବାକୁ ଜମାରୁ। ଭାତ କିମ୍ବା ରୁଟିରେ ଆକୁ ସର୍ଭ କରନ୍ତୁ। ଭିଡ଼ିଓ ପୁରା ଦେଖିଥିବାରୁ thank you.